କଳାକାର ଭତ୍ତା ଦାବି କଲା ମହୁରିଆ ଓ ବାଜାବାଲା ସଂଘ। କୋରାପୁଟ ଜିଲ୍ଲା କୋଟପାଡ଼, କୁନ୍ଦ୍ରା ଓ ବୋରିଗୁମା ବ୍ଲକର ମହୁରିଆ ଓ ବାଜାବାଲାମାନେ ଜନ୍ମ ମୃତ୍ୟୁଠାରୁ ଆରମ୍ଭ କରି ଯାନିଯାତ୍ରା ଓ ବିବାହ କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛନ୍ତି। ସେମାନେ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ବେଳେ ସରକାର ଆଖି ବୁଜି ଦେଇଛନ୍ତି। ଏହି ଅସହାୟ କଳାକାରମାନଙ୍କୁ ସରକାର କଳାକାର ଭତ୍ତା ଦେଇ ପାରିନାହାନ୍ତି। ଦାବି ହାସଲ ପାଇଁ ମହୁରିଆ ଓ ବାଜାବାଲାମାନେ ସଂଗଠିତ ହୋଇ ସରକାରଙ୍କ ଉପରେ ଚାପ ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ଆମର ଯାନିଯାତ୍ରାରେ ଯେଉଁମାନେ ମୁଖ୍ୟ ଭୂମିକା ନେଇଥାନ୍ତି, ସେମାନଙ୍କର ଆଜି ଗୋଟେ ମିଟିଂ କରାହେଇଥିଲା ଏବଂ ସେଇ ମିଟିଂରେ ଗୋଟେ ୟୁନିୟନ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା। ଯେହେତୁ ଆମର କୌଣସି ପ୍ରକାର ସରକାରୀ ସୁବିଧା ହଉ କିମ୍ବା ମାନ ସମ୍ମାନ ହଉ, ସେଠୁ ଆମେ ବଞ୍ଚିତ ହେଉଛୁ। ତେଣୁ ଆମେ ଠିକ୍ କଲୁ ଯେ ଜଣେ ଜଣେ ହେଇକି ତ କିଛି କାମ ଦେବନି, ଆମେ ଏକତ୍ରିତ ହେଇକିରି ଗୋଟେ ୟୁନିୟନ ମାଧ୍ୟମରେ ଆମର ସମସ୍ୟା ସରକାରକୁ ଜଣେଇବୁ। ଆଜି ବାଧ୍ୟତା ଭତ୍ତା କଳାକାରମାନେ ପାଉଛନ୍ତି ଅନେକ କଳାକାର, ହେଲେ ଏମାନେ ବଞ୍ଚିତ ରହିଯାଉଛନ୍ତି। କାହିଁକି ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏମାନେ, ଯେତେବେଳେ ପୁଅ ଜନ୍ମ ହେଲା ବାଜା ମହୁରି ଦରକାର, ଯେତେବେଳେ ବାହା ହେଲା ବାଜା ମହୁରି ଦରକାର, ଯେତେବେଳେ ମରିଗଲା ବାଜା ମହୁରି ଦରକାର, ପାଉଁଶ ହେଲେ ବି ବାଜା ମହୁରି ଦରକାର। କଳାକାରର ଯୋଉ ହକ୍ ଅଛି, ଯୋଉ ଭତ୍ତା ପାଇବାର, ସେମାନେ ବଞ୍ଚିତ ରହିଯାଇଛନ୍ତି। ସେଇ ଯୋଗୁଁ ସେମାନେ ସଂଘକୁ କେମିତି ମଜବୁତ କରିବୁ ଆଉ ଆମକୁ ସରକାର ଯୋଉ ଭତ୍ତା ଦେବାର ଥିଲା, ସେଇଟା ଆମେ ଗୋଟେ ଦାବି ଉପସ୍ଥାପନ କାଲିର ଦିନକୁ କରିବୁ ବୋଲି ତାଙ୍କେ ଆଲୋଚନା କରିଥିଲେ।